ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ମାଓପ୍ରବଣ ଇଲାକା ଭାବରେ ବେଶ ପରିଚିତ। ଏଠି ନା ଅଛି ଜଳସେଚନ ସୁବିଧା ନା ଚାଷ ପାଇଁ ଉପଯୁକ୍ତ ପରିସ୍ଥିତି, ଫଳରେ ରୋଜଗାର ପାଇଁ ଏବେ ଦାଦନ ପାଇଁ ବାହାରି ପଡ଼ିଛନ୍ତି ଅଞ୍ଚଳବାସୀ। ଏମାନଙ୍କ ନିଯୁକ୍ତି ପାଇଁ ଯେଉଁ କେତୋଟି ଯୋଜନା ରହିଛି ତାହାର ଏଠାରେ ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଗାଁର ଯୁବକଙ୍କ ଅଭିଯୋଗ, ଏଠି ଜବ୍ କାର୍ଡ ଥିଲେ ମଧ୍ୟ କାମ ପାଉନାହାନ୍ତି ସେମାନେ। ଆଜ୍ଞା, ଇହାଜନ୍ତ ଆମର ଗଲା ଡିସେମ୍ବର ମାସେ 2020ରେ 12 ଦିନ କାମ ପାଇଥିଲୁ, ଆଉ ତାପରେ ମାର୍ଚ୍ଚ ଆସିଗଲାନ, 12 ଦିନ କାମ ପରେ ଆମର କୌଣସି କାମ ମିଳିଲାନି। ବିଡ଼ିଓ ଅଫିସ୍ ବି ଯାଇଥିଲୁ ଗଲା ବୁଧବାର ଦିନ, ଗୋଟେ କମ୍ପ୍ଲେନ୍ ଦେଇକରି ଆସିଛୁ କି ଆମକୁ କାମ ମିଳୁ ବୋଲି, ତ ସେମାନେ ବି କହିଛ କି ଦିନେ 2 ଦିନ ଛାଡ଼ିକରି ତମର କାମ ଷ୍ଟାର୍ଟ ହେଇଯିବା ବୋଲି କହିଥିଲେ। ସରକାର କହିଛେ ଆଜ୍ଞା, ତାଙ୍କର କଥା ବି ମାନିକରି ଆମେ ବାହାର ଯାଉଥିଲୁ, ଇଟାଗଡ଼ି ହାଇଦ୍ରାବାଦ କି କୌଣସି ଫ୍ୟାକ୍ଟରୀ ଏରିଆ ବି ଯାଉଥିଲୁ। ଗଲା ଲକଡାଉନ ଦେଖିକରି ସମସ୍ତେ ଡରିକରି ଏ ଟାଇମ୍ରେ ଆମେ ଘରେ ରହିଯାଇଛୁ କି ଆଗେ ଏନ୍ତା ପରିସ୍ଥିତି ହେଇଯିବା ବୋଲି। ପର ଆମକୁ ସରକାର ଯେନ୍ 300 ଦିନ ଆମକୁ କାମ ଦେବି ବୋଲି କହିଥିଲେ, ସେ କାମ ତ ଆମକୁ ଖାଲି 12 ଦିନ ଏକା 2020 ଡିସେମ୍ବରରେ ମିଳିଛେ, ଆର୍ ଏ ପର୍ଯ୍ୟନ୍ତ ଆମକୁ କୌଣସି କାମ ମିଳିବାର ନାହିଁ, କିଛି କାମ ନାଇଁ ଯୋଗାବାର ଆଜ୍ଞା। ଏତକ ବି ଖାଲି ଟୋଟାଲ 12 ଦିନ କାମ କରିଛୁ, ଆର୍ ଏତ ଏ ମାର୍ଚ୍ଚ ମାସ ଆସିଗଲାନ କିଛି କାମ ବି ନାଇଁ ଆସବାର। ଆଉ କେନ୍ତା କରି ଚଲାମୁ ଆଜ୍ଞା, କୁଟୁମ୍ବକେ ଏନ୍ତା ତ ବୁଧି ଦୁଃଖ କରୁଛୁ, ଆର୍ କିଛି କାମ ନାଇଁ ମିଳିବାର, କ୍ୟାଁ କରିବେ ଆଜ୍ଞା। ତ ଦାଦନ ଖଟିଯିବା ଲାଗି ତ ନବୀନ ସରକାର ବି ମନା କରିଛନ୍, ଆର୍ ତାପରେ ଫାର୍ଷ୍ଟ ଟାଇମ୍ ଇଟା ସରପଞ୍ଚକେ କହିମୁ କାଣା କି ବିଡ଼ିଓକେ ବି ଯାଇଥିଲୁ ଲେଖବା ଲେଖିକରି ଦିଆହେଇଛେ, ସେ ବି କିଛି ତାର ମାନେ ଏତ କିଛି ଏଇଟା ଷ୍ଟେପ୍ ନେଇ ନେବାର, ତାହେଲେ କାଣା କରିବେ ଯେ କେଜାନି। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ମହାତ୍ମା ଗାନ୍ଧି କର୍ମ ନିଯୁକ୍ତି ଯୋଜନା। ଲୋକଙ୍କୁ ସରକାର କାମ ଯୋଗାଇବାରେ ବିଫଳ ହୋଇଛନ୍ତି। କେଉଁଠି କାଁ ଭା କାମ ଯଦି ମିଳିଗଲେ ଠିକ୍ ସମୟରେ ପଇସା ମିଳିନଥିବା ଅନେକ ସମୟରେ ଅଭିଯୋଗ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ବ୍ଲକ ଓ ଜିଲ୍ଲା ପ୍ରଶାସନ କାମ ଯୋଗାଇବାରେ ବିଫଳ। ଏନେଇ ଗାଁ ଲୋକେ ବ୍ଲକକୁ ଯାଇ ବିଡିଓଙ୍କୁ ଜଣାଇଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଦାଦନ ପାଇଁ ବାହାରିଲେଣି ବ୍ଲକବାସୀ। କାଣ କରମୁ ଆଜ୍ଞା, ଇଆଡ଼େ ସିଆଡ଼େ ବୁଲି କିନ୍ଦ୍ରି କରି କ୍ଷେତ ଖଲା ଯାଇକରି ଟାଇମ୍ ପାସ୍ କରୁଛୁ, ଏ ବାହାର ଆଡ଼େ ଜିମା ଯଦି କାମ ଧାମ ନି ଦେଲେ ନାଇଁ ଆଜ୍ଞା। କାମଧାମ ତ ଯୋଗାଇଦେବା, 300 ଦିନ କାମ ଯୋଗାଇଦେବୁ ବୋଲି କହୁଛି ଆଜ୍ଞା, କାମଧାମ ତ କିଛି ଯୋଗାବାର ନି। ଦେଖୁଛୁ ଆଗେ ବିଡ଼ିଓ ଅଫିସ୍ ବି ଯାଇଥିଲୁ କମ୍ପ୍ଲେନ୍ କରିଦେବା, ଖାଲି 12 ଦିନ ଟୋଟାଲ କାମ ହେଇଛି, ଆର ସେଦିନ କାମ କାମ ବୋଲି ଜବ୍ କାର୍ଡ଼ ଧରିକି ବସିଛୁ ଆଜ୍ଞା। ଦେଖୁଛୁ ନି ହେଲେ ବାହାର ପଲାମନ କମ୍ପାନୀ ପହଞ୍ଚେ 8 ଫୁଟ ଆଉଟ୍ ପିଟିଟା, ହେନ୍ତା ଆଡ଼ଜଷ୍ଟ ପତ୍ର ଯେତେ ଦିନ ଚଲୁଥିନୁ ଚଲୁଥିନୁ, ଏଇ ଦିନ ଆର୍ ଚଲବାର ଆର୍ କିଛି ଆମର ଭରସା ନ ଆଜ୍ଞା। ସରକାର କିଛି କାମଧାମ ଯୋଗାଇଦେବି ବୋଲି କହୁଛି ଆଜ୍ଞା, ଖାଲି ଜବ୍ କାର୍ଡ଼ ଗୋଟେ ଦେଇଛେ, ଜବ୍ କାର୍ଡ଼ ଧରିଥିଲେ କାଣା ପରିବାରଟା ଆମେ ଚଲିପାରମୁ ଆଜ୍ଞା, କାମଧାମ ତ କିଛି ଯୋଗାବାର ନି। ସେପଟେ ପାଟନାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛୁ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଛୁ। ଆପଣଙ୍କ ମାଧ୍ୟମରେ ମୁଁ ଖବର ପାଇଲି, ଜାଣିଲି ଯେ ସେ ଗୁଣ୍ଡୁରପାଲିର ସେମାନେ ରେଜିଷ୍ଟ୍ରେସନ ଅଲରେଡ଼ି କରିଛନ୍ତି, ମାନେ ଜବ୍ କାର୍ଡ଼ ସେମାନେ ପାଇଛନ୍ତି, ଆଉ ତାଙ୍କ ଏଇନା ତ ସେ କାମ ଦିଆହେଇନି, ସେମାନେ କାମ ଡିମାଣ୍ଡ କରୁନାହାନ୍ତି ବା କୌଣସି ଗୋଟେ ଅଛି ଯେଉଁ ଫର୍ମ ଡିମାଣ୍ଡ ଫର୍ମ ଡିପୋଜିଟ୍ କରିବା କଥା। ମୁଁ କଥା ହେଉଛି ତ ବିଡ଼ିଓ ସହିତ କଥା ହେବି, ଏବଂ ତାଙ୍କର GRS କୁହାଯିବ, ତାଙ୍କର ଯଥାଶୀଘ୍ର ତାଙ୍କର ଯେଉଁଟା ଡିମାଣ୍ଡ ଫର୍ମ ନେଇକରି ସାଙ୍ଗେ ସାଙ୍ଗେ ତା କାମ ଦେବେ। ଯେଉଁଟା ଆମର ତ ଆଡ଼ୁକେଟ୍ ବହୁତ କାମ ବି କରାହେଉଛି, ମ୍ୟାଣ୍ଡେଜ ଜେନେରେସନ ହେଉଛି, କାହିଁକି ସେଇଟା ରହିଯାଇଛି, ତଦନ୍ତ କରିକି ତାଙ୍କୁ ନିଶ୍ଚିତ ଭାବରେ ଏଇଟା ପଦକ୍ଷେପ ନିଆଯିବ। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡୁଛି ଏବଂ କେବେ ଶ୍ରମିକମାନେ ତାଙ୍କର 100 ଦିନର କାମ ପାଉଛନ୍ତି। ପାଟନାଗୁରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।